ଏକ ଏମିତି ବ୍ୟକ୍ତି ଯିଏ ନିଜ ଘରେ ଥିବା ପ୍ରେସର କୁକରକୁ ହିଁ ବାହା ହୋଇଗଲା। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଏମିତି ପଶୁ ଯିଏ କେବେ ବି ପାଣି ପିଏ ନାହିଁ ଏବଂ ଚେସ୍ ଖେଳର ପ୍ରକୃତ ଅର୍ଥ କ'ଣ ଅଟେ? ଆପଣ ବି ଏହି ପ୍ରଶ୍ନର ଉତ୍ତର ପାଇଯିବେ ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ୟାକ୍ଟ ନମ୍ବର 15। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାକିସ୍ତାନର ସଂସ୍ଥାପକ ମହମ୍ମଦ ଅଲି ଜିନ୍ନା ଗୋଟିଏ ହିନ୍ଦୁ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ଥିଲା ପୁଞ୍ଜାଲାଲ ଠକ୍କର, ଯିଏକି ଗୋଟିଏ ହିନ୍ଦୁ ଥିଲେ, ପରେ ଧର୍ମ ପରିବର୍ତ୍ତନ କରି ମୁସଲିମ ହୋଇଯାଇଥିଲେ। ଫ୍ୟାକ୍ଟ ନମ୍ବର 14। ବିଶ୍ୱରେ ସୁନା କିଣିବାରେ ଭାରତ ଆଗରେ ରହିଛି। ଉପହାର ସ୍ୱରୂପ ହେଉ କିମ୍ବା ବିବାହ ଉତ୍ସବରେ ବ୍ୟବହୃତ ହେଉ, ସୁନା ଭାରତୀୟ ସଂସ୍କୃତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର 11% ସୁନା ଭାରତୀୟ ମହିଳାମାନଙ୍କ ପାଖରେ ରହିଛି। ଫ୍ୟାକ୍ଟ ନମ୍ବର 13। ଭାରତରେ କ୍ରିକେଟର ଲୋକପ୍ରିୟତା ବଢ଼ି ଚାଲିଛି ଏବଂ ଲୋକମାନେ ମଧ୍ୟ ଏହାକୁ ପସନ୍ଦ କରନ୍ତି। ବିଶ୍ୱରେ ଭାରତ ହିଁ ଏମିତି ଦେଶ ଯେଉଁଠି କ୍ରିକେଟ ଅଧିକ ଖେଳାଯାଉଛି। କିନ୍ତୁ ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କ୍ରିକେଟ ଖେଳ ସେହି ଦେଶରେ ହିଁ ଖେଳାଯାଉଛି ଯେଉଁ ଦେଶରେ ଇଂରେଜମାନେ ଶାସନ କରିସାରିଛନ୍ତି। ଫ୍ୟାକ୍ଟ ନମ୍ବର 12। ଏହି ଫ୍ୟାକ୍ଟକୁ ଶୁଣିଲେ ଆପଣ ବି ହସି ହସି ଗଡ଼ିଯିବେ ଯେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ପୋଲିସ ଗୋଟିଏ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବା ପରେ ଚୋରମାନଙ୍କଠୁ ଏହା ଜଣାପଡ଼ିଲା ଯେ ଚୋରମାନେ ନିଜ ଗର୍ଲଫ୍ରେଣ୍ଡ ମାନଙ୍କର ମହଙ୍ଗା ଇଚ୍ଛା ପୂରଣ କରିବା ପାଇଁ ବାଇକ୍ ଚୋରି କରୁଥିଲେ। ଫ୍ୟାକ୍ଟ ନମ୍ବର 11। ଏଲ୍ଜି ଗୋଟିଏ ବହୁତ ବଡ଼ ଇଲେକ୍ଟ୍ରୋନିକ କମ୍ପାନୀ ଅଟେ। କିନ୍ତୁ ଆପଣମାନେ ଏହା ଜାଣିଥିବେ ଯେ ଏଲ୍ଜିର ଫୁଲ୍ ଫର୍ମ ଲାଇଫ୍ ଇଜ୍ ଗୁଡ୍ ଅଟେ, କିନ୍ତୁ ଏହାର ପ୍ରକୃତ ଫୁଲ୍ ଫର୍ମ ଲକି ଗୋଲ୍ଡ ଷ୍ଟାର ଅଟେ। ଫ୍ୟାକ୍ଟ ନମ୍ବର 10। ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। ଯଦି ଆପଣ ରାତିରେ ରୁଟି ସହିତ ଦେଶୀ ଘିଅ ଲଗାଇ ଖାଆନ୍ତି ତେବେ ଆପଣଙ୍କୁ ଗ୍ୟାସ୍, ପେଟ କଟା ଏମିତି ଅନେକ ପେଟ ସମସ୍ୟା ଦୂର ହୋଇଯାଏ। ଫ୍ରେଣ୍ଡସ୍, ଆଜିଠୁ ହିଁ ଆପଣ ଆରମ୍ଭ କରିଦିଅନ୍ତୁ ରୁଟି ସହିତ ଦେଶୀ ଘିଅ ଖାଇବା। ଆଉ ଯଦି ଆପଣଙ୍କୁ ଏହି ଫ୍ୟାକ୍ଟ ଗୁଡ଼ିକ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ସବସ୍କ୍ରାଇବ୍ ବଟନକୁ ବି ଦବାଇ ଦିଅନ୍ତୁ। ଫ୍ୟାକ୍ଟ ନମ୍ବର 9। ଜାପାନ ଯାହା ଟେକ୍ନୋଲୋଜି ଦୁନିଆରେ 1 ନମ୍ବର ଦେଶ ଅଟେ, କିନ୍ତୁ ଏହା ସହିତ ଜାପାନର ପାସପୋର୍ଟ ଦୁନିଆର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ଅଟେ, ଯେଉଁଥିରେ ଆପଣ 190ଟି ଦେଶରେ ବିନା ଭିଜାରେ ଟ୍ରାଭେଲ କରିପାରନ୍ତି। ଫ୍ୟାକ୍ଟ ନମ୍ବର 8। ଉତ୍ତର କୋରିଆ ଗୋଟିଏ ଏମିତି ଦେଶ ଯେଉଁଠି କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ବଞ୍ଚିପାରେ ନାହିଁ। କିନ୍ତୁ କ'ଣ ଆପଣ ଜାଣନ୍ତି ଯଦି କୌଣସି ବ୍ୟକ୍ତି ସେହି ଦେଶର ସରକାରର ନିୟମ ବିରୁଦ୍ଧରେ ଯାଏ ତେବେ ସେଠି ସେହି ବ୍ୟକ୍ତିର 3 ପିଢ଼ିକୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ମାନେ ଅଜା ଭୁଲ କଲେ ନାତିକୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 7। ଏବେ ଯାଏଁ ପାଖାପାଖି 5000 ଲୋକ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ କି 13 ବର୍ଷର ବାଳକ, ଗୋଟିଏ ଅନ୍ଧ ବ୍ୟକ୍ତି ଏବଂ ଜାପାନର ଗୋଟିଏ 73 ବର୍ଷୀୟ ବୃଦ୍ଧ ମହିଳା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏଥିରୁ ଜଣାପଡ଼େ ଯେ ନିଜ ପାଖରେ ଯଦି ମନୋବଳ ଦୃଢ଼ ଥାଏ ତେବେ ଆପଣ କେତେ କଷ୍ଟ କାମ ବି କରିପାରିବେ। ଫ୍ୟାକ୍ଟ ନମ୍ବର 6। କ'ଣ ଆପଣ ଜାଣନ୍ତି ଦୁନିଆରେ ସବୁଠୁ ଅଧିକ ବିକ୍ରି ହୋଇଥିବା କେଉଁ ମୋବାଇଲ ଅଟେ? ବିଶ୍ୱରେ ସବୁଠୁ ଅଧିକ ବିକ୍ରି ହୋଇଥିବା ମୋବାଇଲ ନୋକିଆର 1100 ମଡେଲ ଏବଂ 1110 ମଡେଲ ଅଟେ, ଯାହା ପ୍ରାୟ 250 ମିଲିୟନ ମୋବାଇଲ ବିକ୍ରି କରାଯାଇଥିଲା। ଫ୍ୟାକ୍ଟ ନମ୍ବର 5। ଆଇସଲ୍ୟାଣ୍ଡ ହିଁ ଗୋଟିଏ ଏମିତି ଦେଶ ଯେଉଁଠି ସେହି ଦେଶର ଝିଅମାନଙ୍କୁ ବାହା ହେଲେ ସେହି ଦେଶରେ ସରକାର ମାସକୁ 3 ଲକ୍ଷ ପ୍ୟାକେଜର ସରକାରୀ ଚାକିରି ଏବଂ ଆଇସଲ୍ୟାଣ୍ଡର ନାଗରିକତା ଫ୍ରିରେ ଦେଇଥାଏ। ତ ଫ୍ରେଣ୍ଡସ୍, କିଏ କିଏ ଯିବ ମୋ ସହିତ ଆଇସଲ୍ୟାଣ୍ଡକୁ କମେଣ୍ଟ କରି କୁହନ୍ତୁ। ଫ୍ୟାକ୍ଟ ନମ୍ବର 4। ଶତରଞ୍ଜ ଖେଳ ଯାହା ଆମେ ଚେସ୍ ନାମରେ ଜାଣିଥାଉ, କିନ୍ତୁ କ'ଣ ଆପଣ ଜାଣନ୍ତି ଚେସ୍ ପୂର୍ବ ଭାରତରୁ ହିଁ ଆରମ୍ଭ ହୋଇଥିଲା, ଯାହାକୁ ଚତୁରଞ୍ଜ ସଂସ୍କୃତ କୁହାଯାଉଥିଲା, ଯାହାର ପ୍ରକୃତ ଅର୍ଥ ଗୋଟିଏ ସେନାର 4ଟି ସଦସ୍ୟ ଅଟେ ଏବଂ ଏହି ଖେଳ ବୁଦ୍ଧିମତ୍ତାକୁ ଦର୍ଶାଯାଉଥିଲା। ଫ୍ୟାକ୍ଟ ନମ୍ବର 3। ହ୍ୟୁମାନ ସାଇକୋଲୋଜି ଅନୁସାରେ କୌଣସି ବ୍ୟକ୍ତି ସେହି ସମୟରେ ଅଧିକ ଆଖିର ପତା ପକାଇଥାଏ ଯେଉଁ ସମୟରେ ସେ ମିଛ କହେ ଅଥବା ସେ ଟେନସନରେ ଥାଏ। ଏହି ଟ୍ରିକ୍ ସାହାଯ୍ୟରେ ଆପଣ ନିଜ GF ବା BF ର ମିଛକୁ ଧରିପାରିବେ। ଫ୍ୟାକ୍ଟ ନମ୍ବର 2। ଗରିଲା ଏକ ବୁଦ୍ଧିମାନ ପ୍ରାଣୀ ଅଟେ। ଏହା ସହିତ ଗରିଲା ଏକ ଏମିତି ପ୍ରାଣୀ ଅଟେ ଯିଏକି ପାଣି ପିଇ ନଥାଏ। ସେମାନଙ୍କର ପାଣିର ସବୁ ଆବଶ୍ୟକତା ଫଳ ଏବଂ ଗଛଲତା ଖାଇ ପୂରଣ କରିଥାନ୍ତି ଏବଂ ଏହା ସହିତ ଗରିଲାମାନେ ପାଣିକୁ ଦେଖିଲେ ମଧ୍ୟ ଡରନ୍ତି। ଫ୍ୟାକ୍ଟ ନମ୍ବର 1। ଇଣ୍ଡୋନେସିଆରେ ରହୁଥିବା କୋହିରୁଲ ଅନାମ ନାମକ ଜଣେ ବ୍ୟକ୍ତି ନିଜ ପ୍ରେସର କୁକରକୁ ହିଁ ବାହା ହୋଇଗଲେ। କାହିଁକି ନା ଏହି ବ୍ୟକ୍ତିଙ୍କ କହିବା ଅନୁସାରେ ଏହି ପ୍ରେସର କୁକରରେ ବନାଯାଇଥିବା ଖାଦ୍ୟ ତାଙ୍କୁ ଭଲ ଲାଗୁଥିଲା, ସେଥିପାଇଁ ସେ ନିଜ କୁକରକୁ ହିଁ ବାହା ହୋଇଗଲେ। କିନ୍ତୁ ବାହା ହେବାର 4 ଦିନ ପରେ ସେ ନିଜ କୁକର ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେଲେ, କାହିଁକି ନା ସେହି କୁକରରେ ଭାତ ହିଁ ହୋଇପାରୁଥିଲା। ଅନ୍ୟ କିଛି ଆଇଟମ ନ ହେବା ଯୋଗୁଁ ତାଙ୍କ ସ୍ତ୍ରୀ ମାନେ କୁକରକୁ ଡିଭୋର୍ସ ଦେଇଦେଲେ। ମାନେ ଆପଣମାନେ ଭାବିପାରୁଥିବେ ଦୁନିଆ କେତେ ବିଚିତ୍ର ଅଟେ।